ମାତ୍ର ଦୂର ଦୂର ଯିଏ ଯୋଉଠି ଥିବ ମାନେ ବେଶୀ ଇଣ୍ଟର ଏରିଆ କଥା ଛାଡ଼ି ଦିଅନ୍ତୁ, ମୁଁ ସେଇଟାର କଥା କହୁନି, କି ବେଶୀ ପୁରା ସେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ତାଙ୍କ କଥା ବି ମୁଁ ଛାଡ଼ି ଦିଅ, ମୁଁ ଆସିବା ଆମେ ଟିକେ ସ୍ମାର୍ଟ ସିଟି, ମୋ ଗୁଲୁଗୁଲୁ ଜାଗା। ମାତ୍ର ସେଇଟା କଥା ମୁଁ ଜମା ପାଶୁରିବିନି, ବୁଝିପାରୁଛନ୍ତି? ମାତ୍ର ମୁଁ ଯେତେବେଳେ ଯାଉଛି ସେଇଠିକି ପୁରା ଭୁବନେଶ୍ୱର, ସେଇଠି ଗୋଟେ ଏମିତି ଗୋଟେ ହାର୍ଟ ଚିହ୍ନ ହୋଇକି ଲେଖା ହେଇଥିବ ଆଇ ଲଭ୍ ଭୁବନେଶ୍ୱର, ଆଉ ମୁଁ ବି ବହୁତ ନର୍ଭ କରେ, କିନ୍ତୁ ସେ ନର୍ଭ ବେଳେବେଳେ ଏମିତି ଫାଟି ଯାଉଛି ମୁଁ କାହାକୁ ଦେଖେଇ ପାରୁନି, ଏମିତି ଅବସ୍ଥା। ଆଜ୍ଞା, ଖାଲି ନାକୁ ସ୍ମାର୍ଟ ସିଟି, ନାକୁ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ କଥା କହିବାରୁ ମୋର ଗୋଟେ କଥା ମାଇଣ୍ଡକୁ ଆସିଲା, କାଲି ଜାଣିଛ ନା ଆମର ଘର ସାଇଡ଼ର ଗୋଟେ ନୋକଟାର କିସ ପେଟ କାଟିଲା, ମୁଁ ତାଙ୍କେ ନେଇକି ଯାଇଛି, ଆଉ ନେଇକି ଗଲା ପରେ ମୋତେ ଲାଗିଲା ଆଉ କିଛି ସମୟ ପରେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବି, ଆଉ ସେଥିପାଇଁ କେଉଁ ଡିପାର୍ଟମେଣ୍ଟକୁ ଯିବି ମୁଁ ବି ବାଇଆ। କ'ଣ ପାଇଁ କହିଲେ, ଛିଡ଼ା ହେଇ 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 ମୋର ଏପଟ ଗୋଡ଼ଟା କିଛି ବୁଝାବନି, ଏମିତି ମାଇଲା କା ଚିମୁଡ଼ିଲେ କିଛି ଫିଲ୍ ହେଉନି, ତାପରେ ଲାଗିଲା ମୋ ଗୋଡ଼ କଟା ହେବ, ଏତିକି ଅବସ୍ଥା ଆଜ୍ଞା। ସତ ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ କରିଛି, ନିଜେ ଦେଖନ୍ତୁ। ଆଜ୍ଞା, ଏତିକିରେ ଦୁଃଖ ସରିନି, ମାତ୍ର ଏଠି ମୁଁ 2 ଘଣ୍ଟା 2.5 ଘଣ୍ଟା ମାତ୍ର ଛିଡ଼ାଲି, ତାଙ୍କେ କେତେ ସମୟ ପରେ ମୋ 9 ଆଇଲା, ଆଉ 9 ଆଇଲା ପରେ ମୁଁ ଟିକେଟ କରିସାରିଲା ପରେ ମୋର ଘରୁ ଯାଇ କାନ୍ତରରେ ପଡ଼ିଲି, ପଚାରନ୍ତୁ କ'ଣ ମୁଁ କହିବି, ଭାଇନା କହିବେ, ସିଏ ବି ସେଇ ଅବସ୍ଥା ଭୋଗିଛନ୍ତି। ଏ ଲାଇନ୍ଟାରେ ଠିଆ ହେଲା ଭିତରେ 2 ଘଣ୍ଟା ହାତ ଭଙ୍ଗା ଅବସ୍ଥାରେ ଜଣେ ପେସେଣ୍ଟ ଠିଆ ହେଇକି ଲାଇନ୍ କରିବ, ତାପରେ ଜଣେ ଜଣଙ୍କୁ ବିଦା କରି ଏମାନେ ଦେଲା ପରେ ମୋତେ 2 ଘଣ୍ଟା ଲାଗିଛି। 2 ଘଣ୍ଟା ଭିତରେ ଏଠୁ ପୁଣି ଯିବ ଡକ୍ଟର ପାଖକୁ, ଡକ୍ଟର ପାଖରେ ସେଠି ଯାଇକି ସେଠି ବି ଲାଇନ୍ କରିବ, ସେଠି ଲାଇନ୍ କଲାପରେ ତୁମର ସେଠି 70, 80, 50 ଯାହା ବି ପଡ଼ିବ, ସେଠି ସେଠି 2 ଘଣ୍ଟା ଗଲାପରେ ପୁଣି ମେଡ଼ିସିନକୁ ଆସିବ, ମେଡ଼ିସିନରେ ପୁଣି ତୁମର ଲାଇନ୍ କରିବ, ଏମିତି ତ 2-4, 6 ଘଣ୍ଟା ଖାଲି ଲାଇନ୍ରେ ପଳେଇବ, ଆଉ ଡକ୍ଟରକୁ ଦେଖିକି ପେସେଣ୍ଟ କେତେବେଳେ ଘରକୁ ଯିବ। ଭାଇ ଦୁଃଖ କାହାକୁ କହିବି, ଏଠି ଏତେ ନକ ତାଙ୍କେ ସେଇଠି ଯାଇକି ଆହୁରି 2 ଘଣ୍ଟା ବିଶ୍ୱାସ କରିବେ, ଏମିତି ଟ୍ରେନ୍ ଡବା ଭଳିଆ 9 କରିଦେଇଛନ୍ତି, ଆଉ ସେ 2ଟା ଏମିତି ଫାଟକଟେ ଅଛି, ଗୋଟେ ଫାଟକରେ ଏମିତି ବନ୍ଦ କରିଦେଇଛନ୍ତି, ଏମିତି ରଖିଦେଇଛନ୍ତି, ଆର ଗୋଟେ ଲୋକମାନେ ଯାଉଛନ୍ତି ପୁରା ଅବସ୍ଥା ଖରାପ, 2-3 ଘଣ୍ଟା ଏମିତି ଛିଡ଼ା ହେଇକି ବୋଲେ ଡରିକି ମୁଁ ଖାଇବି ନଥିଲି, ଆଉ ତାଙ୍କେ ବି ଖାଇନଥିଲେ, କାଳେ ଅଲଟ୍ରାସାଉଣ୍ଡ ଫଲଟ୍ରାସାଉଣ୍ଡ କରିବାକୁ କିସ କହିବେ ଆପଣ, ହେତେ ତାର ତ ହବ, ତୁ କାଇଁ ଅଲଟ୍ରାସାଉଣ୍ଡ ପାଇଁ ଖାଉନଥିଲୁ, ମୁଁ ସେ ଖାଇନଥିଲେ ତ ମୁଁ ବି ଖାଇନଥିଲି, ଟିକେ ଧୀର ପଡ଼ିଯାଇଥିଲି। ତାଙ୍କେ ଉପାସରେ 4-5 ଘଣ୍ଟା ଲାଇନ୍ରେ ଛିଡ଼ା ହେବେ, ଆଉ ତାପରେ ଡାକ୍ତର ବାବୁ ଯେଉଁ ଦେଖିବେ ସେ କି ଅବସ୍ଥାରେ ଦେଖୁଥିବେ ସେଇଟା ବି ଆପଣମାନେ ବୁଝିପାରୁଥିବେ। ତାଙ୍କେ ଏତିକିରେ ଦୁଃଖ ସରନି, ମୋ ନାନି କହିବେ ଆହୁରି ଦେଖ ଶୁଣ, ଅନଲାଇନ୍ରେ ବି ଯଦି ମାନେ କାମ କିଛି ହେଇପାରନ୍ତା ତାହେଲେ ଆମେ ଆଗକୁ ବି ମୋର ଭଲ, ସମସ୍ତଙ୍କର ଭଲ ହୁଅନ୍ତା, ଏମିତି କ'ଣ ବହୁତ ବି ସମୟ ବି ଯାଉଛି ନା, ଯେଉଁମାନେ ବହୁତ ଶୀଘ୍ର 7ଟାରେ ଆସୁଛନ୍ତି ଗଲାବେଳକୁ 10ଟା ତାଙ୍କର ଲାଇନ୍ରେ ଖାଲି ଛିଡ଼ା ହେଲାବେଳକୁ 3 ଘଣ୍ଟା, ଏମର୍ଜେନ୍ସି ମାନେ ଯେଉଁମାନେ ଆସିଥିବେ ସେମାନେ ଫାସିଲିଟି ପାଉନାହାନ୍ତି ନା, ସିଏ ବି ଲାଇନ୍ରେ ଛିଡ଼ା ହେବାଟା ବି ତାଙ୍କ ପାଇଁ ବିପଦ, ସେମିତି କିଛି ବ୍ୟବସ୍ଥା ନାହିଁ ଆଉ, ଫାସିଲିଟି ପାଉନାହାନ୍ତି। ମୁଁ ଆଜି କେତେ ଅବସ୍ଥା ହେଇଛି ମୋତେ ପଚାର, ମୁଁ କହିବି, ମୁଁ କ'ଣ ଏମର୍ଜେନ୍ସି ନଥିଲି? ଆଜ୍ଞା, ସମସ୍ତେ ଏମର୍ଜେନ୍ସିରେ ଥାଆନ୍ତି, ନହେଲେ ଡାକ୍ତରଖାନାକୁ କ'ଣ ଦର୍ଶନୀୟ ସ୍ଥଳୀ ନା କ'ଣ ବୁଲିବାକୁ ଯାଉଛୁ? ଆଜ୍ଞା ନାନି, ଆପଣ ପୁରା 100% ସତ କଥା କହିଛନ୍ତି, କିନ୍ତୁ ମୁଁ ନାନିଙ୍କ ପାଖକୁ ଆଉ ଥରେ ଆସିବି, ମୁଁ ଟିକେ ସାର୍ ରୁମ୍ ପଚାରି, ସାରେ ସେଇଠି ଆପଣ 5ଟା ଘର କାଢ଼ିଛନ୍ତି, 5ଟା ନା କେତେଟା କାଢ଼ିଛନ୍ତି, ସେଇଥିରୁ 4ଟା 9 କ'ଣ ଲୋକମାନେ ଏତେ ଭିଡ଼ ହୋଇଛନ୍ତି, ଆହୁରି ଗୋଟେ 9ଟା ଏମର୍ଜେନ୍ସି ଅଛି ବୋଇଲେ ଆପଣ ଟିକେ ବଢ଼େଇ ଦେଉନାହାନ୍ତି ସେଇଟାକୁ, ଟିକେ ସେ ପଞ୍ଜୀକରଣର ରୁମ୍ ଆଉ 2-4ଟା ବଢ଼େଇ ଦେଉନାହାନ୍ତି, କିସ ଅସୁବିଧା ଅଛି? ଆହୁରି ନହେଲେ ସେ ଯେଉଁ ମୋବାଇଲରେ ଆଜିକାଲି ରେଜିଷ୍ଟ୍ରେସନ୍ କରିବେ ବୋଲି କହୁଛନ୍ତି ସେ ନାନି, ସେ ବିଷୟରେ କିସ କହିବେ? ସେଇଟା ଗୋଟେ କାଢ଼ି ଦେଉନାହାନ୍ତି ଲୋକମାନେ କରିବେ ତାହିଁରେ? ଆଗ ଅପେକ୍ଷା କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସଂଖ୍ୟା ବହୁତ ବଢ଼ିଛନ୍ତି, ଯେତେ ଆଗ ଯେତିକି ଥିଲା ପଞ୍ଜୀକରଣ ପାଇଁକି ଆମେ ତାଠୁ ବହୁତ ବହୁତ ପଞ୍ଜୀକରଣ କାଉଣ୍ଟର ଏବେ ଖୋଲିଛୁ, ତଥାପି ବି ଭିଡ଼ ହେଉଛି। ଏବେ ପରୀକ୍ଷାମୂଳକ ଭାବରେ କଟକ SCB ମେଡ଼ିକାଲ କଲେଜରେ ଚାଲିଛି, ସରକାର ପୁଣି ଆମର କ୍ୟାପିଟାଲ ହସ୍ପିଟାଲ ବି ତାପରେ ବି କରିବେ ବୋଲି ଯୋଜନା ଅଛି। ଏବେ ପରୀକ୍ଷାମୂଳକ ଭାବରେ କଟକ SCB ମେଡ଼ିକାଲ କଲେଜରେ ଚାଲିଛି। ଆଜ୍ଞା, ଆପଣ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ତାହିଁରେ ଆପଣ କହୁଛନ୍ତି କି କଟକ ବଡ଼ ମେଡ଼ିକାଲରେ କ'ଣ ହେଉଛି? ଏବେ ପରୀକ୍ଷାମୂଳକ ଭାବରେ କଟକ SCB ମେଡ଼ିକାଲ କଲେଜରେ ଚାଲିଛି, ସରକାର ପୁଣି ଆମର କ୍ୟାପିଟାଲ ହସ୍ପିଟାଲ ବି ତାପରେ ବି କରିବେ ବୋଲି ଯୋଜନା ଅଛି। ଯୋଜନା କରାହେଉଛି, ସେଠି ହେଲେ ତ ଆପଣମାନେ କରିବେ।
ଆଉ ଯେଉଁ ଆପଣ କହୁଛନ୍ତି କି ଏଠି ରୋଗୀ ସଂଖ୍ୟା ବଢ଼ିଗଲାଣି, ଲୋକ ସଂଖ୍ୟା ବି ବଢ଼ୁଛି, ରୋଗୀ ସଂଖ୍ୟା ବଢ଼ିବେ ଆହୁରି କ'ଣ କରିବେ? ଆଉ ତ ତା ପାଇଁ ତ ବ୍ୟବସ୍ଥା କରିବାକୁ ପଡ଼ିବ ନା, ଲୋକ ମରିବେ। ଏବେ ପରୀକ୍ଷାମୂଳକ ଭାବରେ କଟକ SCB ମେଡ଼ିକାଲ କଲେଜରେ ଚାଲିଛି, ସରକାର ପୁଣି ଆମର କ୍ୟାପିଟାଲ ହସ୍ପିଟାଲ ବି ତାପରେ ବି କରିବେ ବୋଲି ଯୋଜନା ଅଛି। ସାର୍ କହୁଛନ୍ତି କରିବେ ବୋଲି ମୁଁ ବୁଝିପାରୁନି ଆଜ୍ଞା। ଆଜ୍ଞା ଦେଖିବେ, ହସ୍ପିଟାଲରେ ଯେତିକି ଡାକ୍ତର ବାବୁ ଲୋଡ଼ା କି ଡାକ୍ତରାଣୀ ମ୍ୟାଡ଼ାମ ଲୋଡ଼ା, ତାଙ୍କେ ସେଥିରୁ ଅଧା ଥିବେ ଅଧା ନଥିବେ, ଆଉ ସେ ଅଧାରୁ ଅଧା ଆସୁଥିବେ ଡ୍ୟୁଟି କରିବାକୁ, ଅଧା ଆଉ କୁଆଡ଼େ ପଳେଇଥିବେ। ତାଙ୍କେ ସ୍କୁଲ, ତାଙ୍କେ ଘର ଯେତିକି ଲୋଡ଼ା ଥିବ, ରୁମ୍, ଟେବୁଲ, ଚେୟାର, ସେ ଇଏ ପକେଇବା ପାଇଁ କି ଅଣ ଷ୍ଟ୍ରେଚର, ତାଙ୍କେ ସେତିକି ବି ଜାଗା ନଥିବ। ଆଉ ସେଠି ନର୍ସ ଦିଦି ଅଭାବ ଥିବେ, ଅପରେସନ୍ ଥିଏଟରରେ କୌଣସି ଜିନିଷ ଅଭାବ ଥିବ, ସେଠି ଅକ୍ସିଜେନ୍ ଅଭାବ ଥିବ। ଆଜ୍ଞା ଏତେ ଅଭାବ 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 ଶୁଣି ଶୁଣି ମୁଣ୍ଡ କିସ ହେଇଗଲାଣି। ଶେଷରେ ପଞ୍ଜୀକରଣ କେନ୍ଦ୍ର ବି ଅଭାବ ପଡ଼ିଲା କିଏ? ଲୋକମାନେ ସକାଳୁ ଆସି ରାତି ଯାଏଁ ନାଇନ୍ ନଗଉଛନ୍ତି, ରୋଗ ନଥିବା ରୋଗ ବାହାରିଯିବ ଭାଇ, ଜଣଙ୍କର ଗୋଟେ ରୋଗ ନେଇକି ଆଇଥିବ ଆଉ ଗୋଟେ ରୋଗ ହେଇଯିବ ଏଠି, କିସ କହିବ? ଆଜ୍ଞା ମୁଁ ନିଜେ ଭୁକ୍ତଭୋଗୀ ବୋଇଲେ ସେ ସାଇଡ଼ରେ ଯିବ, ଏମିତି ଅବସ୍ଥା ହେଇଥିବେ, ନିଜ ସାଲାଇନ୍ ନିଜେ ଧରିକି ବସିଥିବାର ଅବସ୍ଥା ଥିବ, ରୁମ୍ଟେ ବି ନଥିବ। ତ ଭାବନ୍ତୁ ଆମର ଏଠି ସ୍ପେଶାଲ ପ୍ରାୟୋରିଟି ମିଳୁଥିବା ଆମର ଏଇ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ଏଲୋ ବୋଲୋ। ଆହୁରି ଗୋଟେ କଥା, ଆଉ ଆମର ତ ଯେଉଁ ନୋ କମେଣ୍ଟ ସାର୍, ମାନେ ଆମ ନବଦାସ ସାର୍, ତାଙ୍କେ ତ ନ ପଚାରିବା ଭଲ, ସେ ଯେଉଁ କହିବେ ସେ ଯେଉଁଟା କହିଛନ୍ତି ଆକାଶ ସେଇଟା ଠିକ୍, ଆହୁରି ଯଦି ତମେ ଅଧିକ କ୍ୱେଶ୍ଚିନ୍ କରିବ ସେ କହିବେ ନୋ କମେଣ୍ଟସ୍, ନୋ କମେଣ୍ଟସ୍, ନୋ କମେଣ୍ଟସ୍। ଆଜ୍ଞା ମୁଁ କିଛି କମେଣ୍ଟସ୍ ଦେବାର ନାହିଁ, ମୋର କିଛି ପଚାରିବାର ନାହିଁ, ମୁଁ ଖାଲି ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଯେଉଁ ଲୋକମାନେ ଏତେ ଅବସ୍ଥା ହେଉଛନ୍ତି, ଏତେ ହଇରାଣ ହରକତରେ ପଡ଼ୁଛନ୍ତି, ଯେଉଁମାନେ ଅସୁବିଧାରେ ଥାଇକି ମାତ୍ର ଯାଉଛନ୍ତି ହସ୍ପିଟାଲକୁ, ସେମାନଙ୍କର ଏଇ ଯେଉଁ ଅବସ୍ଥା ହେଉଛି ତାକୁ ସୁଧରାଯିବ କେମିତି, ଆଉ ଏଥିପାଇଁ ଦାୟୀ କିଏ? ମୋତେ ଆକା ଖାଲି ସେଇଟା ବନେଇଦେବେ, ମାନେ ବତେଇଦେବେ। ନୋ କମେଣ୍ଟସ୍, ନୋ କମେଣ୍ଟସ୍। ଖାଲି ଅପେକ୍ଷାରେ ରହିଲି ଏ ଲୋକମାନଙ୍କର ଅବସ୍ଥା କେବେ ସୁଧୁରୁଛି, ଆଉ ଆମ ସରକାର ଏ ବାବଦରେ କେବେ ଧ୍ୟାନ ଦେଉଛନ୍ତି।